ସଜନା ଗଛ ଅଛି, ବହୁତ ସୁନ୍ଦର ଭାବରେ ଫୁଲ ହେଇଛି ଆଉ ଚୁଇଁ ହେଇଛି, ଶାଗ ହେଇଛି। ସାଇଡ଼ରେ ଘର ଅଛି, ସେ ଖାଲି କାଉ କାଉ, ରାଉ ରାଉ, ସାଉ ସାଉ। ସେଇଠି ଦେଖିପାରୁଥିବେ ପଛପଟେ, ମୁଁ ପଛପଟେ ସେଇଟା ଗୋଟେ ଘର ଅଛି। ପାଟି କରନ୍ତି ରେ ବାପ। ଖାଲି ଗଛ ସବୁ ଉପାଡ଼ି ନେଇକି ପଳେଇ ଆସିବି ଆଉ ବାଳ ଥିବ ସୋନପାପୁଡ଼ି ବହୁତ ଗାଛନ୍ତି ଶଳା ହିନ୍ଦୀ ଲୋକ ବୋଲି ଶଳା ଆମର ଜୀବନ ନାହିଁ ନା କି? ଆଗ ଗଛରୁ ଗୋଟେ ପତ୍ର ବି ଯଦି ଆଣିବ, ସେ ଅଣ୍ଡିଆ ଖାଲି ରାଉ ରାଉ, କାଉ କାଉ, ଝାଉ ଝାଉ ହବ ଖାଲି। ସେ ହିନ୍ଦୀକାର ବଙ୍ଗାଳୀ କହିକି, ଏଟା ସେଟା କହିକି ସେ ଗାଜିବ। ସେ ମାଲିଆ ଭାଷାରେ ଜାଣିଥିବେ। ରାତିରେ ଯିବି ସେ ଚୁରକୁ ନେଇ ଆସିବି। ଏଇ କିଛି ବଙ୍ଗାଳୀ ଫଙ୍ଗାଳୀ ଏମିତି ଆସନ୍ତି, ହିନ୍ଦୀ ଲୋକ ଏମିତି ଆସନ୍ତି, ରୁମ୍ରେ ରହିଥାନ୍ତି, ଯେ କି ଟିକେ କାଚରା ଫାଚରା କରିଦିଅନ୍ତି, ଟିକେ ସଫାସୁତୁରା ରଖନ୍ତି ନାହିଁ। ମଦ ଫଦ ପିଇକି ସବୁ ପକେଇ ପକାଇକିରି ସବୁ ଛେଞ୍ଚର କରିଦିଅନ୍ତି, ପୁରା ନେଚରା କରିଦିଅନ୍ତି। ସେଇଥିପାଇଁ ରାଗନ୍ତି ଯେ କି ସେମାନଙ୍କୁ ରାଗନ୍ତି ରାଗନ୍ତି। ଆଉ କିଛି ଲୋକ ଯଦି ଜଣେ ଭୁଲ କଲା, ସମସ୍ତେ ଭୁଲ ବୋଲି ଭାବନ୍ତି। ସତ କଥା, ସଫାସୁତୁରା ରଖିବାଟା ହିଁ ଭଲ, ଠିକ୍। ସେମାନେ କମେଣ୍ଟ କରି ଜଣେଇବେ। ଶାଗ ଗଛରେ ଆଖି ଆଖି ପକେଇଛି, ଛୁଇଁ ଗାଇ ଭଲ ହେଇଛି, ଯେ କି ଆଳୁ ଫାଳୁ ସାଙ୍ଗରେ ମିଶେଇକି ତାକୁ ରାନ୍ଧିଲେ ମସ୍ତ ଲାଗିବ। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ମୁଁ ଏଇ ଶାଗ ଗଛଟାକୁ ଆଜି ରାତିରେ ଚୁର କରିବି। ମାନେ